ହ୍ୟାଲୋ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟି ମୁଁ ମୋ ପୁଅଠୁ ଷ୍ଟାର୍ଟ କରୁଛି। ଦେଖୁନାହାନ୍ତି କେତେ ଖୁସି ହେଇଯାଉଛି। କାହିଁକି ଖୁସି ହେଉଛି ପଚାରୁନାହାନ୍ତି? କାହିଁକି ନା ତା'ର ବାବା ଡ୍ୟୁଟିରୁ ଆସିଲେ। ତା ବାବା ଡ୍ୟୁଟିରୁ ଆସିଲା ପରେ ସେ ତାଙ୍କୁ ଦେଖିଲେ ବହୁତ ଖୁସି ହେଇଯାଏ। ତା'ର ଖୁସି ଦେଖିକି ମୁଁ ବି ଖୁସି ହେଇଯାଏ। ତାପରେ ଇଏ ସନ୍ଧ୍ୟାରେ ମୋ ପାଇଁ ଆଣିଥିଲେ ପେଟିସ୍ ଆଉ ଥଣ୍ଡା, ଯେଉଁଟାକି ସନ୍ଧ୍ୟାବେଳେ ଯେତେବେଳେ ବି ଘରକୁ ରିଟର୍ଣ୍ଣ ଫେରନ୍ତି ନା, ମୋ ପାଇଁ କିଛି ନା କିଛି ନେଇକି ଆସନ୍ତି, ଯେଉଁଟା ମୋତେ ବହୁତ ଖୁସି ଲାଗେ। ଆଉ ମୋ ବାପାଙ୍କ କଥା ସବୁବେଳେ ମୋର ମନେ ପଡ଼ିଯାଏ। ଯେତେବେଳେ ମୁଁ ଘରେ ଥିଲି ନା, ମୋ ବାପା ଯୁଆଡ଼େ ବି ଯାଇଥାନ୍ତୁ, ସନ୍ଧ୍ୟା ହେଲା ମାନେ କିଛି ନା କିଛି ମୋ ପାଇଁ ନେଇକି ଆସନ୍ତି। ଆଜି ଯେହେତୁ ସଣ୍ଡେ ଥିଲା, ତାଙ୍କ ପାଇଁ ମୁଁ ଆଜି ବନେଇ ଦେଇଥିଲି କିଛି ନନଭେଜ୍, କାହିଁକିନା ସେ ଦିନସାରା ଡ୍ୟୁଟିରୁ ଖଟି ଖଟି ଆସୁଛନ୍ତି, ତ ତାଙ୍କ ପାଇଁ କିଛି ଭଲ ବନେଇବା ଅଛି ନା। ତ ଚୁଲି ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ଚାଲିଛି, ଚୁଲିରେ ମୁଁ ଏସବୁ କରୁଛି ବୋଲି ସେ କହୁଛନ୍ତି, ଚୁଲିରେ ତୁ ଏତେ ପ୍ରକାର କରୁଛୁ କେମିତି? ମୁଁ ସେଠୁ କହିଲି, ଆରେ ଦେଖ, ଯେଉଁଠି ଭଲ ପାଇବା ଥିବ ନା, ସେଇଠିକି ସବୁ କିଛି ସମ୍ଭବ। ସେଥିପାଇଁ ଆଜି ଟିକେ ବନେଇ ଦେଇଥିଲି ତାଙ୍କ ପାଇଁ ଡାଲି, ମାଛ ତରକାରୀ, ପାମ୍ପଡ଼, ତା ସହିତ ଚିକେନ୍ ପକୋଡ଼ା। ଏସବୁ ଦେଖିକି ସେ ବହୁତ ଖୁସି ହେଇଗଲେ। ଆଉ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।